ଆଜି ସକାଳୁ ଗାଈ ଗାଧୋଇ ଦେବା ପାଇଁ କୂଅରୁ ପାଣି କାଢ଼ିଲା ବେଳକୁ ମୋର ପୁଣି ଗତକାଲିର କଥା ମନେ ପଡ଼ିଲା। ଆମେ ଆମ ସମୟରେ ଢିଙ୍କିରେ କୁଟାକୁଟି କରୁଥିଲୁ, ଚକିରେ ପେଶାପେଶି କରୁଥିଲୁ, ଘର ଲିପୁଥିଲୁ, ପୋଛୁଥିଲୁ, ଆହୁରି କେତେ କ'ଣ କାମ କରୁଥିଲୁ। ଆଜି ମୁଁ ସେଇ କଥା ପୁଣି ଥରେ ପୁନରାବୃତ୍ତି କରୁଛି। ଜିମ୍ କଥା ମନା କଲି ବୋଲି ଆପଣମାନେ କ'ଣ ଭାବିଲେ କି ଗାଉଁଲି ମଣିଷଟେ ତ ଜିମ୍ ଯାଇପାରୁନି ବୋଲି ବୋଧେ ଏମିତି କହୁଛି? ନା ନା, ମୁଁ ଗାଉଁଲି ହୁଏ କି ସହରୀ ହୁଏ, ଜୀବନରେ ଅନେକ ଅନୁଭୂତି ପାଇବାର ବୟସ ମୋତେ ହେଇଗଲାଣି। ମୋ ଅନୁଭବରୁ ମୁଁ କହୁଛି, ନିଜ କାମ ନିଜେ କଲେ ବି ଫିଟ୍ ରହିହବ ବା ସୁସ୍ଥ ରହିହବ। କୌଣସି କାମ ନ କରି କେବଳ ଜିମ୍ ଯିବାକୁ ମୁଁ ବାରଣ କରୁଛି। ଯେଉଁମାନେ ଖେଳକୁଦ କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ଯାଆନ୍ତୁ। ଆମେ କିନ୍ତୁ ଅନ୍ଧ ଭଳି ପାର୍ଲର ଆଉ ଜିମ୍କୁ ଯେତିକି ପରିମାଣରେ ଆପଣାଉଛେ, ସେଇଟା କଦାପି ଆମ ପାଇଁ ହିତକାରକ ନୁହେଁ। ଏ ବୟସରେ ମୋତେ କାହିଁକି କିଏ ମନା କରିବ? କିନ୍ତୁ ମୁଁ ଆପଣମାନଙ୍କୁ ମନା କରୁଛି, କେବଳ ସେସବୁକୁ ନ ଯାଇ କିଛିଟା ବ୍ୟାୟାମ ବା ନିଜ କାମ କରନ୍ତୁ।